এই দিগুক মুন্ড রক্ষি শোথা ব্যক্তি মানে অটন্ত ধনী বন্ধুগণ আপনার শৈবশৈলী এবং কেউ দিগ আড় শোকান এপন জীবন উপরে বহুত প্রভাব পকাই থাকে কুহায় যে শৈবা সময় আপনার মুন্ড এবং গোড় যদি ভুল দিগে রয়ে থাকে তেমন আপনার জীবন অনেক প্রকার অসুবিধা উৎপন্ন হয়ে থাকে এবং আপনার নিজ ক্যারির ଉନ୍ନତି ମିଳିପାରେ ନାହିଁ ତେଣୁ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ ଯେ ଆପଣ ଶୋଇବା ସମୟରେ କେବଳ ଉଚିତ ଦିଗ ଆଡ଼କୁ ନିଜ ମୁଣ୍ଡ ଓ ଗୋଡ଼ ରଖି ଶୋଇବା ଉଚିତ ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଶୋଇବା ସହ ଜଡ଼ିତ କେତୋଟି ମହତ୍ତ୍ୱପୂର୍ଣ୍ଣ ନିୟମ ବିଷୟରେ তেবে ভিডিওটি আরম্ভ করা পূর্ণ আপন মানুষ অনুরোধ এই ভিডিও কু গোটি লাইক করে নি যদি এ এপর্যন্ত এই চ্যানেল সবসক্রাইব করে নাহলে বর্তমানে হি সবসক্রাইব করে তেবে আস্তু জন নম্বর ওয়ান আপন নিজের খট কিংবা বিছনার এইপরি ভাব শুয়ু কি যেপি আপনার মুন্ড পূর্ব অথবা দক্ষিণ দিগ আড়ি রহব কারণ উত্তর ও পশ্চিম দিগ করে শোয়া উচিত নুহে

ଏହି ଦିଗକୁ ମୁଣ୍ଡ କରି ଶୋଇବା ଅତ୍ୟନ୍ତ ଶୁଭଦାୟକ ଅଟେ ନମ୍ବର ଥ୍ରୀ ପଶ୍ଚିମ ଦିଗ ଆଡ଼କୁ ଯେଉଁ ଲୋକମାନେ ମୁଣ୍ଡ କରି ଶୁଅନ୍ତି ସେହି ଲୋକମାନଙ୍କୁ ନିଜ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ ଓ ତାଙ୍କର ମସ୍ତିଷ୍କ ଶୋଇବା ସମୟରେ ମଧ୍ୟ ଶାନ୍ତ ରହେ ନାହିଁ ଏବଂ ସର୍ବଦା ବିଚଳିତ ରହିଥାଏ ନମ୍ବର ଫୋର୍ ଯେଉଁ ବ୍ୟକ୍ତିମାନେ ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତି ସେହି ଲୋକମାନଙ୍କୁ ଜୀବନରେ ଅନେକ ପ୍ରକାରର ହାନି ବା କ୍ଷତିର ସମ୍ମୁଖୀନ କରିବାକୁ ପଡ଼ିଥାଏ ଏବଂ ଏହି ଦିଗ ଆଡ଼କୁ ଶୋଇବା ଫଳରେ ଆୟୁଷ ହାନି ହୋଇଥାଏ ତେଣୁ ଯଦି ଆପଣ ଏହି ଦିଗ ଆଡ଼କୁ ମୁହଁ କରି ଶୋଉଛନ୍ତି ତେବେ ତୁରନ୍ତ ନିଜର ଦିଗ ବଦଳାଇ ଦିଅନ୍ତୁ ଏବଂ କେବଳ ସଠିକ୍ ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ ନମ୍ବର ଫାଇଭ୍ ଶୋଇବା ଦିଗ ବ୍ୟତୀତ ଆପଣ କେଉଁ ପ୍ରକାରର ଖଟ ଉପରେ ଶୋଉଛନ୍ତି আপোন জীৱন উপৰি প্ৰভাৱ পকাই থাকে বাচাৰে বাওশ কি পাঠৰ তিয়াৰী হৈ খট উপ আদৌ শুয়ু নাঠৰে তিয়াৰী খট মা ক্ৰয় নকৰিবা আপোনাৰ বহুত ভাল হৈ থাকে নম্বৰ চিক্স কেতিবেলা শৈবা উচিত দিনৰে শৈব উচিত নুহে যোলোক দিনৰে অধিক সময় শুৱে সু ৰোগাৰ অধিক আশংকা ৰৈ ସମସ୍ତ ଋତୁ ମଧ୍ୟରୁ କେବଳ ଗ୍ରୀଷ୍ମ ଋତୁ ସମୟରେ ହିଁ ଦିନବେଳେ ଶୋଇବା ଉଚିତ ଏହିପରି ଭାବରେ ରାତିରେ ସାତରୁ ଆଠ ଘଣ୍ଟା ଶୋଇବା ସବୁଠାରୁ ଉତ୍ତମ ବୋଲି ଧରାଯାଏ ଏବଂ ସକାଳ ପାଞ୍ଚଘଣ୍ଟା ପୂର୍ବରୁ ଶଯ୍ୟାତ୍ୟାଗ କରିବା ସବୁଠାରୁ ଉତ୍ତମ ଅଟେ ତେବେ ବନ୍ଧୁକ ଏହି ସମୟରେ ଶୋଉଥିବା ବ୍ୟକ୍ତିମାନେ ବା ଏହି ଦିଗକୁ ମୁଣ୍ଡ କରି ଶୋଉଥିବା ବ୍ୟକ୍ତିମାନେ ସର୍ବଦା ଭାଗ୍ୟବାନ ବା ଧନବାନ ହୋଇଥାନ୍ତି ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର୍ କରିନିଅନ୍ତୁ ଧନ୍ୟବାଦ